ଧାରାରେ ଝାରସୁଗୁଡ଼ା ସାମିଲ ହୋଇଛି। ସେହି ଆମର ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଳୀ ଦାସଙ୍କୁ ମା ଭଉଣୀ ମାନେ ଏକ ହୋଇଛନ୍ତି, ନିଷ୍ପତ୍ତି ନେଇଛନ୍ତି। ମହିଳା ପ୍ରାର୍ଥିନୀ ଯୁବ ଚେହେରା, ତେଣୁ ସମସ୍ତଙ୍କର ଏ ଜାଗାର ବିକାଶକୁ ଆଗକୁ ବଢ଼ାଇବେ ଏବଂ ଆମେ ସମସ୍ତେ ମିଳିମିଶି କାମ କରୁଛୁ ବିଜୁ ଜନତା ଦଳ ପାଇଁ। ଆଶା ରଖିଛୁ ନିଶ୍ଚିନ୍ତ ଭାବରେ ବହୁ ଭୋଟରେ ଆମର ଭଉଣୀ ବିଜୟୀ ହେବେ। ଯେନ୍ ହିସାବରେ ଇନେ ବହୁ ସଂଖ୍ୟାରେ ଅଗ୍ରିଆ ସମାଜ ଇନେ ଅଛନ୍ତି, 3 କୋଟି ଟଙ୍କା ଦିଆଯାଇଛି ଅଗ୍ରିଆ ସମାଜ ଭବନ ପାଇଁ, ଅଧା ଏକର ଜାଗା ଦିଆଯାଇଛି ସେମାନଙ୍କର। ଭୁବନେଶ୍ୱରରେ ଗୋଟେ ଅଗ୍ରିଆ ସମାଜର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା କରିଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଧାରାରେ ଝାରସୁଗୁଡ଼ା ସାମିଲ ହୋଇଛି। ସେହି ଆମର ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଳୀ ଦାସଙ୍କୁ ମା ଭଉଣୀ ମାନେ ଏକ ହୋଇଛନ୍ତି, ନିଷ୍ପତ୍ତି ନେଇଛନ୍ତି। ମହିଳା ପ୍ରାର୍ଥିନୀ ଯୁବ ଚେହେରା, ତେଣୁ ସମସ୍ତଙ୍କର ଏ ଜାଗାର ବିକାଶକୁ ଆଗକୁ ବଢ଼ାଇବେ ଏବଂ ଆମେ ସମସ୍ତେ ମିଳିମିଶି କାମ କରୁଛୁ ବିଜୁ ଜନତା ଦଳ ପାଇଁ। ଆଶା ରଖିଛୁ ନିଶ୍ଚିନ୍ତ ଭାବରେ ବହୁ ଭୋଟରେ ଆମର ଭଉଣୀ ବିଜୟୀ ହେବେ। ଯେନ୍ ହିସାବରେ ଇନେ ବହୁ ସଂଖ୍ୟାରେ ଅଗ୍ରିଆ ସମାଜ ଇନେ ଅଛନ୍ତି, 3 କୋଟି ଟଙ୍କା ଦିଆଯାଇଛି ଅଗ୍ରିଆ ସମାଜ ଭବନ ପାଇଁ, ଅଧା ଏକର ଜାଗା ଦିଆଯାଇଛି ସେମାନଙ୍କର। ଭୁବନେଶ୍ୱରରେ ଗୋଟେ ଅଗ୍ରିଆ ସମାଜର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା କରିଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।